ଜୟ ଜଗନ୍ନାଥ। ଆମେ ଅଛୁ ଭିତରକନିକାରେ। ଭିତରକନିକାର ଯୋଉ ଜଙ୍ଗଲୀ ରାସ୍ତା ଅଛି, ସେ ଜଙ୍ଗଲୀ ରାସ୍ତାରେ ଆମେ ଅଛୁ। ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ। ଆମେ କଥା ହେବା। ଆମ ସହିତ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଅଛନ୍ତି। ସମସ୍ତେ ସକାଳର ଏଇ ପହିଲି ସୂର୍ଯ୍ୟ କିରଣ ଯେତେବେଳେ ଜଙ୍ଗଲ ଉପରେ ପଡ଼ିଛି, ସେତେବେଳେ ଜଙ୍ଗଲ ମଧ୍ୟରେ ଆମେ ପ୍ରବେଶ କରୁଛୁ, ଜଙ୍ଗଲ ଭିତରେ ଦେଇ ଯାଉଛୁ। କଥା ହେବା। ଆଜ୍ଞା, କ'ଣ କହିବେ ଭିତରକନିକାର ଏଇ ଯୋଉ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଆପଣ ଯାଉଛନ୍ତି, ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଭିତରକନିକା କେମିତି ଲାଗୁଛି? କ'ଣ କହିବେ ଭିତରକନିକା ସମ୍ପର୍କରେ? ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ, ଜୈବ ବିବିଧତା ପାଇଁ କୁହନ୍ତୁ କିମ୍ବା ଭିତରକନିକାର ବନ୍ୟ ଜନ୍ତୁମାନଙ୍କୁ ନେଇ, ବଉଳା କୁମ୍ଭୀରକୁ ନେଇ, ଧଳା କୁମ୍ଭୀର କଥା କୁହନ୍ତୁ। କିନ୍ତୁ ଭିତରକନିକା ଯୋଉ ଦେଶ ବିଦେଶର ପର୍ଯ୍ୟଟକମାନେ ବୁଲି ଆସୁଛନ୍ତି, ସେମାନେ ଭ୍ରମଣ କରିବା ପାଇଁ ଆସୁଛନ୍ତି, ସେମାନେ ଏକ ସୁସ୍ଥ ବାତାବରଣରେ ବୁଲିଥାନ୍ତି ଏବଂ ବଉଳା କୁମ୍ଭୀର ଯେତେବେଳେ ନଦୀ ପଠାରେ ପଡ଼ିଥାନ୍ତି, ସେ ଦେଖିବା ସହିତ ହରିଣ ପଲ କଥା କୁହନ୍ତୁ, ଅନ୍ୟ ବନ୍ୟ ଜନ୍ତୁମାନଙ୍କର ବନ୍ୟ ଜନ୍ତୁମାନଙ୍କୁ ଦେଖିଥାନ୍ତି। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନେ, ଯେଉଁମାନେ ରାତ୍ରି ରହଣି କରିଥାନ୍ତି, ସେମାନେ ଭିତରକନିକାରେ ଯେତେବେଳେ ସକାଳୁ ପରିଭ୍ରମଣ କରିଥାନ୍ତି, ନିଶ୍ଚିତ ଭାବେ ସେ ଏକ ନିଆରା ଅନୁଭୂତି ସାଉଁଟିଥାନ୍ତି। କାରଣ ସକାଳର ପରିବେଶ ଅତି ଶାନ୍ତମୟ ଥାଏ ଏବଂ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଯେହେତୁ ସକାଳ 9ଟା ପୂର୍ବରୁ ଆସିନଥାନ୍ତି, ସେଥିପାଇଁ ଯୋଉ ପର୍ଯ୍ୟଟକମାନେ ରାତ୍ରି ରହଣି କରିଥାନ୍ତି, ସେମାନେ ସକାଳୁ ଯେତେବେଳେ ଭ୍ରମଣ କରିଥାନ୍ତି, ଭିତରକନିକାର ଚତୁଃପାର୍ଶ୍ୱ ପାର୍ଶ୍ୱ କଥା କୁହନ୍ତୁ, ଜଙ୍ଗଲ ରାସ୍ତା କଥା କୁହନ୍ତୁ, ହରିଣ ପଲ ଠାରୁ ଆରମ୍ଭ କରି ବାରହା ପଲ କଥା କୁହନ୍ତୁ ଏବଂ ଅନ୍ୟ ବନ୍ୟଜନ୍ତୁମାନଙ୍କୁ ଦେଖିଥାନ୍ତି, ନଦୀ ପଠାରେ ପଡ଼ିଥିବା କୁମ୍ଭୀର ଦେଖିଥାନ୍ତି, ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି ସାଉଁଟିଥାନ୍ତି। ଭିତରକନିକାରୁ ସେମାନେ ନିଆରା ଅନୁଭୂତି ସାଉଁଟି ଫେରି ଯାଇଥାନ୍ତି। ଧନ୍ୟବାଦ। ନିଶ୍ଚିତ ଭାବେ ଇଏ ଥିଲେ ତ୍ରିଲୋଚନ। ଆମକୁ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟର କଥା କହୁଥିଲେ। ଆମ ସହିତ ଆଉ ଜଣେ ସାମ୍ବାଦିକ ଅଛନ୍ତି, ତାପସ। ସେ କ'ଣ କହିବେ ଭିତରକନିକା ସମ୍ପର୍କରେ, କ'ଣ କହିବେ? ନିଶ୍ଚିତ ଭାବରେ ଯେଉଁମାନେ ଭିତରକନିକା ବୁଲି ଆସୁଛନ୍ତି, ସେମାନେ ଯେ ଖାଲି ବନ୍ୟଜନ୍ତୁ ଦେଖୁଛନ୍ତି ତା ନୁହେଁ। ଆମେ ବର୍ତ୍ତମାନ ଯେଉଁ ଜଙ୍ଗଲୀ ରାସ୍ତା ଦେଇ ଯାଉଛୁ, ଆପଣ ଦେଖିପାରୁଥିବେ ଯେଉଁ ରାସ୍ତାଟି ମାଟି ରାସ୍ତା ଏବଂ ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଗଛ ଆମେ ଦେଖୁଛୁ, ବିଭିନ୍ନ ପ୍ରକାରର ବୃକ୍ଷ ଆମେ ଦେଖୁଛୁ ଏବଂ ସେଇ ଯେଉଁ ବୃକ୍ଷ ଗୁଡ଼ିକ ରହିଛି, ସେଇ ବୃକ୍ଷରୁ ଯେଉଁ ଅମ୍ଳଜାନ ସବୁ ଆସୁଛି, ସେଇ ଅମ୍ଳଜାନ ଆମେ ତାକୁ ଗ୍ରହଣ କରୁଛୁ। ଏବଂ ବିଭିନ୍ନ ପ୍ରକାର ଗଛ ରହିଛି, ଯାହାର କି ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି ଏବଂ ସେହି ବୃକ୍ଷର ଅମ୍ଳଜାନକୁ ଗ୍ରହଣ କରିବା ଭିତରେ ଆମେ ଆମ ଭିତରେ ବହୁତ ଯେଉଁ ଆମର ଯେଉଁ ରହିଛି ରେଜିଷ୍ଟାନ୍ସ ପାୱାର, ଆମେ ବୃଦ୍ଧି କରୁଛୁ। ଏବଂ ଆମେ ଖାଲି ଆମେ ନୁହେଁ, ଯେଉଁ ପର୍ଯ୍ୟଟକମାନେ ମଧ୍ୟ ବୁଲି ଆସୁଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଏଇ ଅମ୍ଳଜାନକୁ ଗ୍ରହଣ କରି ଯୋଉ ଔଷଧୀୟ ଗଛ ଗୁଡ଼ିକର ଯେଉଁ ବିଭିନ୍ନ ପ୍ରକାର ମହାତ୍ମ୍ୟ ରହିଛି, ସେ ଅମ୍ଳଜାନକୁ ଗ୍ରହଣ କରିବା ଦ୍ୱାରା ଆମ ଭିତରେ କୋଉଠି ନା କୋଉଠି ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ପାଉଛି। ନିଶ୍ଚିତ ଭାବେ ଇଏ ଥିଲେ ତାପସ, କନକ ଟିଭିର ରିପୋର୍ଟର। ଆମ ସହିତ ଅଛନ୍ତି କୃତିବାସ, ଏମବିଏସ୍ ଟିଭି ରିପୋର୍ଟର। କ'ଣ କହିବେ ଭିତରକନିକାକୁ ନେଇ? ଦେଖନ୍ତୁ, ଭିତରକନିକାର ଯୋଉ ମନୋରମ ଦୃଶ୍ୟ, ସେଥିରେ ପ୍ରକୃତି ପ୍ରେମୀକୁ ହଉ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ ଆଉ ତା କୂଳକୁ ଟାଣି ଆଣେ। ଆଉ ଅପରପକ୍ଷରେ ଦେଖିବା ଯଦି ଭିତରକନିକା ମହୋତ୍ସବ ଚାଲିଛି, ଯାହା ଭିତରକନିକାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ, ପର୍ଯ୍ୟଟନ ଲୋକ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ସରକାର ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ଏକ ସାଧୁବାଦ। କାରଣ ପ୍ରଶାସନ ଗୋଟେ ପଟରେ ଭିତରକନିକାକୁ ଦୁଇ ପାଦ ଆଗକୁ ନେଉଛି, ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ ଚେଷ୍ଟା କରୁଛି, ଆଉ ଗୋଟେ ପଟରେ ଭିତରକନିକାର ଭିତ୍ତିଭୂମିର ବି ନିଶ୍ଚୟ ବିକାଶ ହେଉଛି, ଯାହାଫଳରେ ଯୋଉ ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି ଭିତରକନିକା ବୁଲିବା ସହିତ ତା ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ତା ମଜା ବି ନେଉଛନ୍ତି। ନିଶ୍ଚିତ ଭାବେ କୃତିବାସ ଥିଲେ ଏମବିଏସ୍ ଟିଭି ରିପୋର୍ଟର, ତ୍ରିଲୋଚନ ଜି ଓଡ଼ିଶା ରିପୋର୍ଟର, ଆମ ତାପସ କନକ ଟିଭି ରିପୋର୍ଟର। ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇ ସେମାନେ ଯାଉଛନ୍ତି, ଭିତରକନିକା ଭିତରେ ବୁଲୁଛନ୍ତି। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିମୋହିତ କରୁଛି ପର୍ଯ୍ୟଟକମାନଙ୍କୁ। ଯେ କେହି ବି ଆସିଲେ ଭିତରକନିକାର ଏଇ ଯୋଉ ସୌନ୍ଦର୍ଯ୍ୟକୁ ଦେଖିଲେ ନିଶ୍ଚିନ୍ତ ଭାବେ ବିମୋହିତ ହେବ, ଆକର୍ଷିତ ହେବ ଭିତରକନିକା ପ୍ରତି। ଏ ଯୋଉ ପ୍ରକୃତି ଭିତରେ ପ୍ରକୃତି ରାଣୀର ନୈସର୍ଗିକ ଶୋଭାରାଜି ନିଶ୍ଚିନ୍ତ ଭାବେ ପର୍ଯ୍ୟଟକଙ୍କୁ ଆନମନା କରୁଛି ଭିତରକନିକା ବୁଲି ଆସିବା ପାଇଁ। ଯେଉଁମାନେ ଭିତରକନିକା ଆସିନାହାନ୍ତି, ଅନୁରୋଧ କରିବୁ, ସେମାନେ ଥରେ ଭିତରକନିକା ବୁଲି ଆସନ୍ତୁ। ଭିତରକନିକାର ଏଇ ଯୋଉ ନୈସର୍ଗିକ ଶୋଭାରାଜି, ପ୍ରାକୃତିକ ଶୋଭାରାଜି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆନମନା କରିବ, ବିମୋହିତ କରିବ, ଆକର୍ଷିତ କରିବ। ଭିତରକନିକା ଆସନ୍ତୁ, ଭିତରକନିକାର ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ନିଶ୍ଚିନ୍ତ ଭାବେ ତ୍ରିଲୋଚନ କଣ କହିବା ପାଇଁ ଚାହୁଁଛନ୍ତି? ଆସୁଛନ୍ତି, ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନେ କେବଳ ମୁଖ୍ୟ ରାସ୍ତାରେ ନ ଯାଇ ଯଦି ପାରୁଛନ୍ତି ଯୋଉ ଜଙ୍ଗଲ ରାସ୍ତା ରହିଛି ଭିତରକନିକାର, ସେଇ ଜଙ୍ଗଲ ରାସ୍ତା ପଟେ ହିଁ ସେମାନେ ଆସନ୍ତୁ। ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି ସାଉଁଟିବେ, କାରଣ ଏହି ସ୍ଥାନରେ ହିଁ ଭରପୁର ଅମ୍ଳଜାନ ଆମକୁ ମିଳିଥାଏ। ସେଥିପାଇଁ ଯେଉଁ ପର୍ଯ୍ୟଟକ ବନ୍ଧୁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏହି ଜଙ୍ଗଲ ରାସ୍ତା ଦେଇ ଯାତାୟାତ କଲେ ସେମାନେ ଅଧିକରୁ ଅଧିକ ଖୁସି ହେଇପାରିବେ ଏବଂ ନିଆରା ଅନୁଭୂତି ମଧ୍ୟ ସାଉଁଟି ପାରିବେ। ନିଶ୍ଚିନ୍ତ ଭାବେ ତ୍ରିଲୋଚନ କହୁଥିଲେ ଯେ ଜଙ୍ଗଲ ରାସ୍ତା ଯୋଉ ଭିତରକନିକା ଆସୁଛନ୍ତି, ମୁଖ୍ୟ ରାସ୍ତା ନୁହଁ, ଜଙ୍ଗଲ ରାସ୍ତା ଯୋଉଗୁଡ଼ିକ ଅଛି ତା ଭିତରେ ପ୍ରବେଶ କରନ୍ତୁ ଏବଂ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। କଂକ୍ରିଟ ସହରରେ ଯୋଉମାନେ ରହୁଛନ୍ତି, କଂକ୍ରିଟ ଜଙ୍ଗଲ ତାକୁ ଆମେ କହୁଛୁ, ତାକୁ ଛାଡ଼ି ଭିତରକନିକାର ଏଇ ଯୋଉ ପ୍ରାକୃତିକ ଜଙ୍ଗଲ ଅଛି, ଏ ଜଙ୍ଗଲ ଭିତରେ ଆପଣ ଥରେ ଭ୍ରମଣ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ମନକୁ ଶାନ୍ତି ମିଳିବ। ଶାନ୍ତି ଯଦି ମିଳିବ, ତାହେଲେ ଭିତରକନିକାର ଏହି ଜଙ୍ଗଲ ଭିତରେ ଅଛି। ଆପଣମାନେ ନିଶ୍ଚିନ୍ତ ଭାବେ ଭିତରକନିକା ଥରେ ବୁଲି ଆସନ୍ତୁ, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।